ପଡ଼ିଛି ବିପୁଳ ପରିମାଣର ଔଷଧ କେନ୍ଦ୍ରାପଡ଼ା ନଳଦିଆ ଖୁରୁସିଆ ରାସ୍ତାର କୋରଟପଙ୍ଗା ବ୍ରିଜ୍ ନିକଟରେ ଔଷଧ ପଡ଼ିଥିବା ଦେଖିବାକୁ ମିଳିଛି। ସରକାରୀ ଯୋଗାଣର ମେଡିସିନ୍, ଆଇରନ୍, ଫଲିକ୍ ଏସିଡ୍ ଓ ସିରପ୍ ଆଦି ପଡ଼ିଛି। ପାଖାପାଖି 300ରୁ 400 ଔଷଧ ସିରପ୍ ପଡ଼ି ରହିଛି। ଏସବୁ ଔଷଧଗୁଡ଼ିକର ଏକ୍ସପାୟାର୍ ଡେଟ୍ ନଭେମ୍ବର 2018 ଯାଏ ରହିଛି। ତେବେ ଏସବୁ ଔଷଧ ଖାଇବା ଯୋଗ୍ୟ ହୋଇଥିଲେ ମଧ୍ୟ କାହିଁକି ଓ କିଏ ଏହାକୁ ରାସ୍ତାକଡ଼ରେ ଫୋପାଡ଼ିଛି? ପାଖରେ କୌଣସି ସରକାରୀ ଡାକ୍ତରଖାନା ନଥିବା ବେଳେ ଏତେ ପରିମାଣର ମେଡିସିନ୍ ଆସିଲା କେଉଁଠୁ? ସେ ନେଇ ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସମରେନ୍ଦ୍ର ମହାଳି ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସମରେନ୍ଦ୍ର, କ'ଣ ଆସୁଛି ଏ ନେଇ ଅଧିକ ସୂଚନା? ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଯେହେତୁ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆସୁଛି, ଯେହେତୁ ଏ ଯୋଉ ସରକାର ପାଇଁ ଯୋଉ ଉଦ୍ଦିଷ୍ଟ ଯୋଉ ସାଧାରଣତଃ ଗରିବ ଲୋକମାନଙ୍କ ପାଇଁ ଯୋଉ ପୁଷ୍ଟିହୀନତା ପାଇଁ ଯୋଉ ମାଗଣା ଔଷଧ ଦିଆଯାଉଛି, ଯାହାକି ଗର୍ଭବତୀ ମହିଳା ଆଉ ଶିଶୁମାନଙ୍କୁ ଦିଆଯାଉଛି, ସେ କେମିତି ସରକାରୀ ମାନଙ୍କୁ ଦରିଆକା ଡାଲ ବାହାରେ ଫୋପାଡ଼ା ଦିଆଯାଉଛି, ଏ ନେଇ ସେମାନଙ୍କ ବାହାର ବିଧିବଦ୍ଧ ତଦନ୍ତ ହବା ଦରକାର। ତେଣୁ ଏ ବିଷୟରେ ଆମେ ସିଡିଏମ୍ ସହିତ ଯୋଗାଯୋଗ କରୁଥିଲୁ। ସିଡିଏମ୍ କହିଛନ୍ତି ଯେହେତୁ ମୋ ପାଖରେ ତ କୌଣସି ଡାକ୍ତରଖାନା ନାହିଁ, ତେଣୁ ଡାକ୍ତରଖାନା ମହାତପଡ଼ା ଆଉ ମାର୍ଚ୍ଚ ଆଗରେ, ତେଣୁ ମୁଁ ଦୁଇ ଅଫିସରଙ୍କୁ କହିବି, ସେମାନେ ଯାଇ ଏହାର ତଦନ୍ତ କରିବେ ବୋଲି। ଆଜ୍ଞା, ନିକଟସ୍ଥ କୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ ବା କୌଣସି ମେଡିକାଲର କିଛି ଯୋଉମାନେ ଅଧିକାରୀ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଏ ପ୍ରସଙ୍ଗରେ କିଛି ମିଳିପାରୁଛି? ସେ ସମ୍ବନ୍ଧରେ ଆମର ପ୍ରତିକ୍ରିୟା ଯୋଗାଯୋଗ ହେଇପାରି ନାହିଁ। ଆଉ ଗୋଟେ କଥା ହଉଛି ବିକ୍ରମ, ଗୋଟେ ସନ୍ଦେହ କରାଯାଉଛି, ଯେହେତୁ ଯୋଉ ଏଇ ଯୋଉ ମେଡିସିନ ଗୁଡା ସ୍ଥାନୀୟ ଅଙ୍ଗନବାଡି ୱାର୍କର ହୁଅନ୍ତୁ, ଏଏନ୍ଏମ୍ ୱାର୍କର ହୁଅନ୍ତୁ, ସେମାନଙ୍କ ନାଁରେ ଇସ୍ୟୁ ହେଇଥିବ, ଆଉ ଯଦି ବିଧିବଦ୍ଧ ତଦନ୍ତ ହେଇପାରନ୍ତା, ଠିକ ଭାବେ ତଦନ୍ତ ହେଇପାରନ୍ତା, ତାହେଲେ ଜଣାପଡ଼ନ୍ତା ଏ ମେଡିସିନ କିଏ କାହିଁକି କଣ ପାଇଁ ପକେଇ ଦେଇଛି। ତେଣୁ ଏଇ ଯୋଉ ମାନେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ମେଡିସିନ ଗୁଡା କିଭଳି ଭାବେ ନଷ୍ଟ ହଉଛି, ଆର ରୋକା ଯାଇପାରନ୍ତା। ବିକ୍ରମ, ନାଇଁ ସିଡିଏମ୍ ଏ ଦିଗରେ ତଦନ୍ତ କରିବେ କି? ଆପଣ ସିଡିଏମ୍ଙ୍କ ସହିତ କଥା ହେଇଥିଲେ, ତାଙ୍କର ପ୍ରତିଶ୍ରୁତି କଣ ରହିଛି? ସିଡିଏମ୍ ପ୍ରତିଶ୍ରୁତି ଦେଇଛନ୍ତି, ଆର ବିଧିବଦ୍ଧ ତଦନ୍ତ ହବ, ତଦନ୍ତ ପରେ କିଏ କାହିଁକି କଣ ପାଇଁ ସେ ମେଡିସିନ ପକେଇଲା ଓ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ଜଣାପଡ଼ିବ କି ଯେ ଏ ମେଡିସିନ କୋଉ ମେଡିକାଲରେ ଗଚ୍ଛିତ ହେଇଥିଲା, କୋଉ ମେଡିକାଲ ଷ୍ଟୋରରେ ଥିଲା ବା କୋଉ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା, ସେଭଳି କୌଣସି ସୂଚନା ମିଳିପାରିବ ମେଡିସିନକୁ ଦେଖିଲେ? ସିଡିଏମ୍ ଏନେଇ କିଛି ପ୍ରତିକ୍ରିୟା ଦେଇଛନ୍ତି? ନାଇଁ, ସେମିତି ସିଡିଏମ୍ ସେଇ କଥା ପଚରା ଯାଇଥିଲା ଯେ କୋଉ ମେଡିକାଲର କୋଉ ମେଡିସିନ ମାନେ କୋଉ ସରକାରୀ ଗୋଦାମରେ ଗଚ୍ଛିତ ଥିଲା, ଏ ତ ସଠିକ ଭାବେ ମାନେ ଜଣା ପଡ଼ିବ ନାହିଁ, ତେଣୁ ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରିବେ ବୋଲି ଯାହା ସିଡିଏମ୍ କହିବା କଥା। ନିଶ୍ଚିତ ଭାବରେ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି, ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି ଏ ଘଟଣାକୁ ନେଇ। ଯେତେବେଳେ ଗରିବ ଜନସାଧାରଣଙ୍କ ପାଇଁ ଇଏ ପୁଷ୍ଟିହୀନତା ହେଉ ବା ରକ୍ତହୀନତା ହେଉ, ଇଏ ଯେଉଁ ମେଡିସିନର ଆବଶ୍ୟକତା ରହିଛି, ଇଏ ମେଡିସିନ ଗରିବ ଲୋକଙ୍କ ପାଖରେ ନ ପହଞ୍ଚି ଏଠି ରାସ୍ତାକଡ଼ରେ ପଡ଼ିଛି। ନଭେମ୍ବର 2018 ପର୍ଯ୍ୟନ୍ତ ଏକ୍ସପାୟାର ଡେଟ୍ ଆର ଯେଉଁ ଥିବା ପର୍ଯ୍ୟନ୍ତ ଥିଲାବେଳେ ଆର ବ୍ୟବହାର ଉପଯୋଗୀ ବର୍ତ୍ତମାନ ସୁଦ୍ଧା ଇଏ ଔଷଧ ଭ୍ୟାଲିଡ୍ ଥିଲାବେଳେ, କିନ୍ତୁ ଆକୁ ବର୍ତ୍ତମାନ ଫୋପଡ଼ା ଯାଇଛି। ଆକୁ ନେଇ ସିଡିଏମ୍ଓ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ବିଧିବଦ୍ଧ ଭାବରେ ତଦନ୍ତର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ କଥା ହେଉଛି, ଦେଖିବାକୁ ବାକି ରହିଲା ସିଡିଏମ୍ଓ ଏ ପ୍ରସଙ୍ଗକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ କିଏ ଦୋଷୀ ସେ ସାମ୍ନାକୁ ଆସିପାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର, ଆପଣଙ୍କୁ ଅଧିକ ସୂଚନା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣିଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ।